ମନର ଧର୍ମ ହେଲା ଭାବନା। ବହୁତ ଲୋକ ଚାହାନ୍ତି ଏମିତି ଚମତ୍କାର ହେଇଯାଉ କି ଯେଉଁଥିରେ ତାଙ୍କର ଅନେକ ମନୋକାମନା ପୂରା ହେଇଯାଉ, ସେମାନେ ଯାହା ଚାହିଁବେ ତତ୍କ୍ଷଣାତ୍ ମିଳିଯାଉ, ଆଉ ଯେମିତି ବେଶୀ ପରିଶ୍ରମ କରିବାକୁ ନ ପଡ଼ୁ। ଏଭଳି କଳ୍ପବୃକ୍ଷ ଏହି ସଂସାରରେ କେଉଁଠି ନାହିଁ। କିନ୍ତୁ ଗୋଟିଏ ପରଶମଣି ପ୍ରତ୍ୟେକ ମନୁଷ୍ୟଙ୍କ ପାଖରେ ଅବଶ୍ୟ ଥାଏ, ଯାହାର ଉପଯୋଗ କରିଲେ ଫଳ ଅବଶ୍ୟ ପ୍ରାପ୍ତ ହୋଇପାରେ। ଶାସ୍ତ୍ରକାର ଏହି ପାରସମଣିର ନାମ ରଖିଛନ୍ତି ଭାବନା। ସେ ସାଧନା ଉପାସନା ହେଉ କିମ୍ବା ଯେ କୌଣସି କାମ, ସବୁଥିରେ ଭାବନା ହେବା ଆବଶ୍ୟକ ଅଟେ। କୁହାଯାଏ କି ପାରସମଣି ପଥର ଆଉ ଲୁହାକୁ ସୁନା ବନେଇଦିଏ, ଭାବନା ମଧ୍ୟ ମନୁଷ୍ୟକୁ ତଦନୁରୂପ ଫଳ ଦେଇଥାଏ। ଅର୍ଥାତ୍ ଯାହାର ଯେମିତି ଭାବନା, ତାକୁ ସେମିତି ସିଦ୍ଧି ମିଳିବ। କାଷ୍ଠ, ପାଷାଣ ଆଉ ମାଟିର ମୂର୍ତ୍ତିରେ ଦେବତା ନଥାନ୍ତି, ସେ ତ ମାନସିକ ଭାବରେ ରୁହନ୍ତି। ଭାବ ମନର ଧର୍ମ ଅଟେ। ମନରେ ହିଁ ତାହାର ଉତ୍ପତ୍ତି ହୋଇଥାଏ ଆଉ ମନରେ ଏହାର ଲୟ ହୋଇଥାଏ। ଅତଃ ଏହିଠାରୁ ଶକ୍ତିମାନଙ୍କର ଉଦୟ ହୋଇଥାଏ। ଯେମିତି ଯାହାର ଭାବନା ହୋଇଥାଏ, ସେ ସେମିତିଆ ଶକ୍ତି ପ୍ରାପ୍ତ କରିଥାଏ। ସ୍ଥୂଳର ଗତିର କାରଣ ସୂକ୍ଷ୍ମ ଅଟେ। ଏଠାରେ ଶରୀର ସ୍ଥୂଳ ଅଟେ ଆଉ ଭାବନା ସୂକ୍ଷ୍ମ। ଭାବନାକୁ ନିର୍ମଳ, ପବିତ୍ର ଆଉ ପରମାର୍ଥ ହେବା ହିଁ ଆଧ୍ୟାତ୍ମିକ କ୍ଷେତ୍ରରେ ଉପରକୁ ଉଠିବାର ଚିହ୍ନ ହୋଇଥାଏ। ଭାବନା ହିଁ ପ୍ରମୁଖ ଆଧାର ଅଟେ, ଯିଏ ପ୍ରସୁପ୍ତ ପଡ଼ିଯାଇଥିବା ଆନ୍ତରିକ ଶକ୍ତିକୁ ଉଜାଗର କରିଥାଏ। ଧନ୍ୟବାଦ।